ପଖାଳ ଦିବସ ପାଇଁ ଆମେ ଏବେ ଏଥରକ ନୂଆ ଷ୍ଟାର୍ଟ କରୁଛୁ। ପଖାଳ ସାଙ୍ଗରେ ବାଉଁଶ ପୋଡ଼ା ମଟନ, ବାଉଁଶ ପୋଡ଼ା ଚିକେନ, ଦେଶୀ ଚିକେନ, ଛତୁ ପତ୍ର ପୋଡ଼ା, ଚିଙ୍ଗୁଡ଼ି ପତ୍ର ପୋଡ଼ା, ଆଉ ସେଇ ଆମ ଘରୋଇ ଷ୍ଟାଇଲ ଓଡ଼ିଆମାନଙ୍କର ପଖାଳ। କିନ୍ତୁ ସେଇଟା ଆମର ପୁରା ଟୋଟାଲ ଗାଉଁଲି ଷ୍ଟାଇଲରେ ହେଉଛି, ଯେମିତିକି ରାତିରେ ଆମର ମାଟି ହାଣ୍ଡିରେ ଉଷୁନା ଭାତ ପଖାଳ ପଡ଼େ, ଆଉ ରାତିରେ ସେଇଟା ରହେ, ସକାଳ ସେଇଟା ଆମେ ଲୋକଙ୍କୁ ସର୍ଭ କରିକି ଦେଉ, ଯେଉଁଟାକି ଆପଣ ଏବେ ଦେଖିପାରିବେ। ଆଉ ତା ସାଙ୍ଗରେ ଆମେ ଗୋଟେ କମ୍ବାଇନ୍ କରିକି ଏବେ ନୂଆ ଲୋକଙ୍କୁ ଦେଇଛୁ, ଯେଉଁଟାକି ପୋଡ଼ାପୋଡ଼ି ଆଇଟମ୍ ସାଙ୍ଗରେ ଦହି ପଖାଳ ମାଟି ହାଣ୍ଡିରେ, ସେଇଟା ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆମେ ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁଟାକି ମାଟି ହାଣ୍ଡିରେ ଏକା ଆମେ ସର୍ଭ କରୁଛୁ, ଯେଉଁଟାକି ଲୋକଙ୍କୁ ଯେତେବେଳେ ଖାଇବେ ତାଙ୍କୁ ଗୋଟେ ଗାଉଁଲି ମାନେ ଆମ ଓଡ଼ିଆଙ୍କର ଗାଁ ଫିଲ୍ ହେବ, ସେଇଟା ଆମେ ବହୁତ ଆଶା କରୁଛୁ, ଆପଣ ଖାଇଲେ ଜାଣିବେ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ ଆମେ ହୋଟେଲ ସମ୍ରାଟରେ ଆସିକି ପହଞ୍ଚିଯାଇଛୁ। ତ ସ୍ପେଶିଆଲି ପଖାଳ ଦିବସ ଯେଉଁଟା March 20 ପଡ଼ୁଛି, ତ ସେଇଟା ହିଁ ପାଳନ କରିବାକୁ ଆମେ ଆସିକି ପହଞ୍ଚିଯାଇଛୁ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏତେ ସାରା ପଖାଳ ଭେରାଇଟି ଅଛି, ମାନେ ବାମ୍ବୁ ମଟନ ସହିତ ହେଲା, ବାମ୍ବୁ ଦେଶୀ ଚିକେନ୍ ସହିତ ହେଲା, ଆହୁରି ବହୁତ ସାରା ଆଇଟମ୍ ହେଉଛି। ମାନେ ମୁଁ ଏଲାବୋରେଟ୍ କଲେ ତ ଏଇଠି ରାତି ପାଇଯିବ, ଡାଇରେକ୍ଟ ଭିତରୁ ଯିବା ଏକାଥରେ ଖାଇବା। ଆଉ ମେନ୍ ହେଲା ଏ ଲୋକେସନ୍ଟା ହେଉଛି ଖୋର୍ଦ୍ଧାର କଲେକ୍ଟର ଅଫିସ୍ ପୁରା ପାଖରେ ହିଁ, ଚାଲନ୍ତୁ ଭିତରୁ ଯିବା, ବେଶୀ ବକ୍ବକ୍ ହେବାନି, ଡାଇରେକ୍ଟ ଖାଇବାଟା ଷ୍ଟାର୍ଟ କରିବା। ପୂର୍ଣ୍ଣ ବିଶ୍ୱାସ ସବୁ ଆସନ୍ତା 20 ଗୋଟେ ପଖାଳ ଦିବସ ଥିବାରୁ ଆମ ହୋଟେଲରେ ପଖାଳ ସହିତ ମାଛ ପୋଡ଼ା, ମଟନ ପୋଡ଼ା, ଛତୁ ପୋଡ଼ା ଏସବୁ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ପଖାଳ ଦିବସ ପାଇଁ ଆମେ ଏବେ ଏଥରକ ନୂଆ ଷ୍ଟାର୍ଟ କରୁଛୁ। ପଖାଳ ସାଙ୍ଗରେ ବାଉଁଶ ପୋଡ଼ା ମଟନ, ବାଉଁଶ ପୋଡ଼ା ଚିକେନ, ଦେଶୀ ଚିକେନ, ଛତୁ ପତ୍ର ପୋଡ଼ା, ଚିଙ୍ଗୁଡ଼ି ପତ୍ର ପୋଡ଼ା, ଆଉ ସେଇ ଆମ ଘରୋଇ ଷ୍ଟାଇଲ ଓଡ଼ିଆମାନଙ୍କର ପଖାଳ। କିନ୍ତୁ ସେଇଟା ଆମର ପୁରା ଟୋଟାଲ ଗାଉଁଲି ଷ୍ଟାଇଲରେ ହେଉଛି, ଯେମିତିକି ରାତିରେ ଆମର ମାଟି ହାଣ୍ଡିରେ ଉଷୁନା ଭାତ ପଖାଳ ପଡ଼େ, ଆଉ ରାତିରେ ସେଇଟା ରହେ, ସକାଳ ସେଇଟା ଆମେ ଲୋକଙ୍କୁ ସର୍ଭ କରିକି ଦେଉ, ଯେଉଁଟାକି ଆପଣ ଏବେ ଦେଖିପାରିବେ। ଆଉ ତା ସାଙ୍ଗରେ ଆମେ ଗୋଟେ କମ୍ବାଇନ୍ କରିକି ଏବେ ନୂଆ ଲୋକଙ୍କୁ ଦେଇଛୁ, ଯେଉଁଟାକି ପୋଡ଼ାପୋଡ଼ି ଆଇଟମ୍ ସାଙ୍ଗରେ ଦହି ପଖାଳ ମାଟି ହାଣ୍ଡିରେ, ସେଇଟା ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆମେ ଆଶା କରୁଛୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯେଉଁଟାକି ମାଟି ହାଣ୍ଡିରେ ଏକା ଆମେ ସର୍ଭ କରୁଛୁ, ଯେଉଁଟାକି ଲୋକଙ୍କୁ ଯେତେବେଳେ ଖାଇବେ ତାଙ୍କୁ ଗୋଟେ ଗାଉଁଲି ମାନେ ଆମ ଓଡ଼ିଆଙ୍କର ଗାଁ ଫିଲ୍ ହେବ, ସେଇଟା ଆମେ ବହୁତ ଆଶା କରୁଛୁ, ଆପଣ ଖାଇଲେ ଜାଣିବେ। ବାମ୍ବୁ ମଟନ, ବାମ୍ବୁ ଦେଶୀ ଚିକେନ୍, ଛତୁ ପତ୍ର ପୋଡ଼ା, ଆଉ ଆପଣଙ୍କର ମାଛ ବି ଭେରାଇଟି ରହୁଛି, ରୋହି ମାଛ, ଚାନ୍ଦି ମାଛ, ଚିଙ୍ଗୁଡ଼ି ପତ୍ର ପୋଡ଼ା, ସେଇଟା ଲୋକ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି। ଶାଗ, ବଡ଼ିଚୁରା, ଆପଣଙ୍କର ଆଳୁ ଛୁଇଁ ବେସର, ଆଳୁ ଭଜା, କଦଳୀ ଭଜା, ଏଗୁଡ଼ା ତ ରହିବ। ଶାନ୍ତି ଦେଉଛି ତ ଚିଙ୍ଗୁଡ଼ି ପୋଡ଼ା, ତାପରେ ଛତୁ ପୋଡ଼ା, ବହୁତ ବଢ଼ିଆ ଅଛି। ମାଛ ଫ୍ରାଇ ଖାଇଲୁ, ନାଇଁ ଭଲ ଟେଷ୍ଟ ବାଇଗଣ ମଟନ ଭଲ ଲାଗୁଛି, ଆଉ ଶାଗ ବହୁତ ବଢ଼ିଆ, ବହୁତ ବଢ଼ିଆ, ଚିଙ୍ଗୁଡ଼ି ପୋଡ଼ା ସବୁଠାରୁ ଭଲ ହେଇଛି। ପ୍ରତି ଆଇଟମ୍ ତ ଭଲ ହେଇଛି, କିନ୍ତୁ ତାହା ଦେହରେ ଆମର 100 ମାର୍କ ଚିଙ୍ଗୁଡ଼ି ପୋଡ଼ା, ସ୍ପେଶାଲି ପଖାଳ ସହିତ ଯେଉଁ ଛତୁ ପୋଡ଼ା ହେଇଛି, କମ୍ବିନେସନଟା ବହୁତ ବଢ଼ିଆ। ଆମର ମାଟିହାଣ୍ଡି ଯେଉଁଟା ସାଧା ପଖାଳ ରହୁଛି ସେଇଟା 140 ରହୁଛି, ପଖାଳ ସାଙ୍ଗରେ ଆପଣଙ୍କର ବଡ଼ି ଚୁରା, ଭଜା, ଟମାଟୋ ପୋଡ଼ା, ଆଳୁ ଛୁଇଁ ବେସର, ସେଇଟା ସବୁ ଆସିବ ଆପଣଙ୍କର। ଆଉ ତା ସାଙ୍ଗରେ ଆପଣ ଆଡ଼୍ ଅନ୍ କରିପାରିବେ, ଯେମିତି ମାଛ ଭଜା ପଖାଳ ଥାଳି 260, ଛତୁ ପୋଡ଼ା ପଖାଳ ଥାଳି 280, ବାଉଁଶ ପୋଡ଼ା ମଟନ ପଖାଳ ଥାଳି 380, ବାଉଁଶ ପୋଡ଼ା ଦେଶୀ କୁକୁଡ଼ା ପଖାଳ ଥାଳି 340, ଯେଉଁଟାକି ଆପଣଙ୍କର 150 ଆପଣଙ୍କର ବାମ୍ବୁ ମଟନ ରହୁଛି, ଦେଶୀ ସବୁ 150 ରହୁଛି, ଚିଙ୍ଗୁଡ଼ି 8 ପିସ୍ ରହୁଛି, ସେମିତି ଆମର ପିଓର ଦେଶୀ ଚିକେନ ଆମେ କଲେକ୍ସନ କରିକି ଆମେ କାଟିକି ଆଣୁଛୁ, ଯେଉଁଟା ବୁଲାବୁଲି କରି ବୁଲାବୁଲି କରି ଗାଁ ମାନଙ୍କରେ ଆପଣ ଖାଇଲେ ଜାଣିବେ, କାହିଁକିନା ଦେଶୀ ଚିକେନଟା ଟିକେ ହାର୍ଡ଼ ରହେ, ଆଉ ଆପଣଙ୍କର
ଅଷ୍ଟ୍ରେଲିଆ ଚିକେନ୍ଟା ଟିକିଏ ସଫ୍ଟ ରହେ, ଆପଣ ଖାଇଲେ ଜାଣିପାରିବେ। ବଡ଼ ମାଟି ହାଣ୍ଡିରେ ଉଷୁନା ପଖାଳଟା ରହୁ, ସେଥିରେ ଆପଣଙ୍କର ଆମ୍ବ କଷିଆ ଅଦା, କାନ୍ଧିଆ ପତ୍ର, ଲେମ୍ବୁ ପତ୍ର, ଆପଣଙ୍କର କମଳା ପତ୍ର, ଦହି ଫୁଟଣ ଦିଆଯାଇକି ସେଇଟା ଆପଣ ରାତିରେ ଆମେ ରହୁ, ସକାଳେ ଆମେ ତାକୁ ଲୋକଙ୍କୁ ସର୍ଭ କରୁ, ଯେଉଁଟାକି ଆମର ଓଡ଼ିଆ ଷ୍ଟାଇଲ୍ରେ ଆମେ ଦେଉ। ପଖାଳଟା ମାଟି ହାଣ୍ଡିରେ ରାତିରେ ମାନେ ତାକୁ ରଖାହୁଏ, ସେଇଟା ଯେହେତୁ ମାଟି ହାଣ୍ଡିରେ ରଖାହୁଏ ତା'ର ଗୋଟେ ଫ୍ଲେଭର ଗୋଟେ ଆମେ ଆପଣ ନିଜେ ଖାଇକି ଦେଖିବେ, ଗୋଟେ ଦେଶୀ ଫ୍ଲେଭର ଆସିବ ଆପଣ ଖାଇଲା ବେଳେ। ଗୋଟେ ଷ୍ଟିଲ୍ ଆଉ କିମ୍ବା ରସ ହାଣ୍ଡିରେ ଯେତେବେଳେ ପଖାଳଟା ଫର୍ମେଣ୍ଟେଡ଼୍ ହୁଏ ଆଉ ମାଟି ହାଣ୍ଡିରେ, ତା'ର ଆପଣ ଖାଇସାରିଲା ପରେ ଦେଖିବେ ଦୁଇ ଜଣ ଡିଫରେନ୍ସ, କିଛି ଗୋଟେ ଅଲଗା ଆପଣଙ୍କୁ ଫିଲ୍ ଲାଗିବ ଖାଇସାରିଲା ପରେ। ସେଥିପାଇଁ ଆମେ ଏଇ ପଖାଳ ଦିବସରେ ଏଇଟା ନୂଆ ଗୋଟେ ଦେଶୀ ପଖାଳ ଷ୍ଟାର୍ଟ କରୁଛୁ। ଆପଣଙ୍କର ପାର୍କିଂ ସୁବିଧା ବି ରହୁଛି, ଯେଉଁଟାକି ଆପଣଙ୍କର ବହୁତ ଗୁଡ଼େ ଗାଡ଼ି ଆପଣ ଆରାମସେ ରଖିପାରିବେ, ସୁବିଧାରେ ରଖିପାରିବେ। ଦେଖନ୍ତୁ ବହୁତ ଫ୍ୟାମିଲି ଆସିଛନ୍ତି, ଯେଉଁଟାକି ଆମର ବୁଧବାର ଶୁକ୍ରବାର ରବିବାର ବହୁତ ଭୁବନେଶ୍ୱର ବାଲୁଗାଁ କଟକରୁ ବି ଲୋକ ଏଇ ମାଟିହାଣ୍ଡି ପଖାଳ ଖାଇବାକୁ ଆସନ୍ତି। ମୁଁ ଆଶା କରୁଛି ଆପଣମାନେ ବି ଆସନ୍ତୁ ଆଉ ପଖାଳର ଏନ୍ଜୟ ନିଅନ୍ତୁ। ଆପଣଙ୍କର ମାଟିହାଣ୍ଡିରେ ସର୍ଭ କରାହେଇଛି ମାଟିହାଣ୍ଡି ପଖାଳ, ଯେଉଁଟାକି ଆପଣ ରାତିରେ ମାଟିହାଣ୍ଡିରେ ଯେଉଁଟା ରଖାଯାଇଥିଲା ସେଇ ପଖାଳ ମାଟିହାଣ୍ଡି ପଖାଳ। ଏଇଥିରେ ଆପଣଙ୍କର ଆସୁଛି ଏଇଟା ଗୋଟେ ଏଇଟା ତା'ର କମ୍ବିନେସନ୍, ଆପଣଙ୍କର ବାଇଗଣ ଭର୍ତ୍ତା, ବଡ଼ି ଚୁରା, ଟମାଟୋ ପୋଡ଼ା, ଛୁଇଁ ବେସର, ଖୋଳା ଆଳୁ ଭଜା। ଏଇଟା ହେଲା ଆସିଲା ଆପଣଙ୍କର ବାମ୍ବୁ ଚିକେନ, ବାଉଁଶ ପୋଡ଼ା ମଟନ, ଏଇଟା ବାଉଁଶ ପୋଡ଼ା ଦେଶୀ ଚିକେନ, ବାଉଁଶ ପୋଡ଼ା ମଟନ, ଛତୁ ପତ୍ର ପୋଡ଼ା, ଆପଣଙ୍କର ଚିଙ୍ଗୁଡ଼ି ପତ୍ର ପୋଡ଼ା। ଅଲଗା ଅଲଗା ଟ୍ରାଏ କରୁଛୁ, ଭେଜ୍ ନନ୍ ଭେଜ୍ ସବୁ ଭଲ ଲାଗୁଛି। ପୋଡ଼ା ଭାତ, ବାମ୍ବୁ ଚିକେନ, ବଡ଼ି ଚୁରା, ଚିପ୍ସ, ବଢ଼ିଆ ହେଇଯିବ ପଖାଳ, ବଡ଼ି ଚୁରା, ଆଉ ଚିପ୍ସ ଭର୍ତ୍ତା, ଚଟନ, ବାମ୍ବ ଚିକେନ, ପୁରା ମସ୍ତ। ଆପଣ ଯେମିତି ଦେଖିପାରୁଥିବେ ସବୁ ପଖାଳର ସବୁ ଆଇଟମ୍ ଆସି ଆମ ପାଖରେ ପହଞ୍ଚିଯାଇଛି, ତ ବହୁତ ସାରା ଆଇଟମ୍ ଅଛି, ତ ଆମ ପାଖରେ ସାର୍ ଅଛନ୍ତି। ସାର୍ ପ୍ଲିଜ୍ ଏକ୍ସପ୍ଲେନ୍ କରିଦେବେ କ'ଣ କ'ଣ ସବୁ ଜିନିଷଗୁଡ଼ା ଅଛି। ଏଇଟା ଦହି ପଖାଳ, ଇଏ ହେଲା ପ୍ରନ୍ ପତ୍ରପୋଡ଼ା, ଆଚ୍ଛା ଇଏ ହେଲା ବମ୍ବୁ ମଟନ, ଇଏ ଦେଶୀ ବମ୍ବୁ ଚିକେନ, ଇଏ ଛତୁ ପତ୍ରପୋଡ଼ା, ଇଏ ଆମର ହେଲା ବଡ଼ି ଚୁରା, ଆଚ୍ଛା ଟମାଟୋ ଭରତା, ଇଏ ଶାଗ, ଇଏ ଆମର ବାଇଗଣ ଭର୍ତ୍ତା, ଇଏ ଆମର ହେଲା ଛୁଇଁ ବେସର, ଛୁଇଁ ବେଶୀ ଆଳୁ ଭଜା, ଆଚ୍ଛା ଚିପ୍ସ, ପୁରା ଦେଶୀ ଘରୋଇ ଖାଦ୍ୟ ହେଉଛି, ଯେମିତି ଘରେ ଯେମିତି ଆମେ ପ୍ରିପେୟାର କରୁଛେ ସେଇଭଳିଆ ରହୁଛି। ଆଉ ଖାଲି ଗୋଟେ ଜିନିଷ ଅଛି, ତାୱା ମାଛ ଭଜା, ସେଇଟା ଆସୁଛି ବର୍ତ୍ତମାନ, ଆସିଲା ପରେ ଖାଇବାଟା ଆରମ୍ଭ ହେବ ବାଗେଇକି କେତେଥର। ଆଉ ପାଟିଘାଣ୍ଡରେ ଦହି ପଖାଳ, ବଡ଼ି ଚୁରା, ଏତେ ସାରା ଜିନିଷ ଅଛି, ଖାଇଦେଲେ ପୁରା ପେଟ ଥଣ୍ଡା, ମନ ଥଣ୍ଡା, ମନ ଖୁସି ହେଇଗଲେ, ଆଉ କିଛି କହିବାନି, ଭୋକ ଜୋର ହେଲାନି। ଚାଲ ନର୍ମାଲ ପଖାଳ ଥାଳି ମଗେଇଲେ କେତେ କ'ଣ ପ୍ରାଇସ୍ ରହୁଛି? 140 ରୁପଏ ଆସୁଛି। ଆଉ ତା ସହିତ ଏଗୁଡ଼ା ସବୁ କେତେ କ'ଣ ସବୁ ପ୍ରାଇସ୍ ଆସୁଛି? ମାଛ ଭଜା ପଖାଳ ଥାଳି ଅଛି 260, ଛତୁପୋଡ଼ା ପଖାଳ ଥାଳି ଅଛି 280, ବାଉଁଶ ପୋଡ଼ା ମଟନ ପଖାଳ ଥାଳି 380, ବାଉଁଶ ପୋଡ଼ା ଦେଶୀ କୁକୁଡ଼ା ଅଛି 340। ଆଚ୍ଛା ଆଚ୍ଛା, ଏଇସବୁ ହେଉଛି, ଏଇଟା ତ କମନ୍ ରହିବ, ଏଇଟା ଏଇ ସବୁ ଜିନିଷ ଆସୁଛି, କମନ୍ ରହିବ। କ'ଣ କ'ଣ ଆଇଟମ୍ ରହୁଛି? ୟା ଭିତରେ ସବୁ ବଡ଼ି ଚୁରା ରହୁଛି, ତା'ପରେ ବାଇଗଣ ଭର୍ତ୍ତା ରହୁଛି, ଟମାଟୋର ଏଇଟା ଗୋଟେ ଟମାଟୋ ଭର୍ତ୍ତା ରହୁଛି, ଟମାଟୋ ଭର୍ତ୍ତା, ଶାଗ ରହୁଛି, ତା'ପରେ ଆଳୁ କଲରା ଚିପ୍ସ ରହୁଛି, ଆଳୁ ଭେଣ୍ଡି ଭଜା ରହୁଛି, ଛୁଇଁ ବେସର ରହୁଛି। ଆଉ ଚେଞ୍ଜ ହେଉଛି? ଆଜ୍ଞା, ଏଇଟା ଚେଞ୍ଜ ହେଉଛି। ଆଚ୍ଛା, ଏଇଟା ଫିକ୍ସ ନାହିଁ? ଆଚ୍ଛା, ଭଜାଟା ଭଜା ରହୁଛି। ଆଚ୍ଛା, ତା ହେବାନି, ମାଛ ବି ଆସିକି ପହଞ୍ଚିଗଲାଣି, ତା ମାଛ ଭଜା ଖାଇବାଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ ସବୁଯାକ ମାଟି ପାତ୍ରରେ ସର୍ଭ ହେଇଛି, ଆଉ ପତ୍ର ଉପରେ ଶାଳ ପତ୍ର ଦିଆହେଇଛି, ଶାଳ ପତ୍ର ସବୁ ସର୍ଭ କରାହେଇଛି, ପୁରା ଦେଶୀ ଦେଶୀ ଫିଲ୍ ଆସୁଛି, ମାନେ ଏମିତି ଫିଲ୍ ହେଉଛି ଘରେ ବସିକି ଖାଇଲା ଭଳିଆ। ଆଉ ରେଷ୍ଟୁରାଣ୍ଟ ଆସିବ ସତ, କିନ୍ତୁ ଘରେ ବସିକି ଖାଇବା ପୁରା ଦେଶୀ ୱେରେ। ଆଉ କୋଶଳ ଶାଗ ରହିଲା, ବାଇଗଣ ଭର୍ତ୍ତା ରହିଲା, ଟମାଟୋ ଭର୍ତ୍ତା ରହିଲା, ତା ବାଦେ ଛୁଇଁର ବେସର ରହିଲା, ଆଳୁ ଭେଣ୍ଡି ଭଜା ରହିଲା, ଆଉ ଆଳୁ କଲରା ଚିପ୍ସ ଆପଣ ଦେଖିପାରୁଛନ୍ତି, ପୁରା କ୍ରିସ୍ପି ଅଛି। ଆଉ ତା ବାଦେ ଏସବୁ ଆଡ଼ନ୍ ଆଇଟମ୍ ଗୁଡ଼ା ରହିଲା, ଏଇଟା ସବୁ ସେପରେଟ୍ ସେପରେଟ୍ ହିଁ ରହୁଛି, ଆମେ ସବୁଯାକ ଅର୍ଡ଼ର କରିଦେଉଛୁ, ସବୁଯାକ ଆମେ ଟେଷ୍ଟ କରିବାକୁ ଚାହୁଁଛୁ। ତ ଏଇଠି ରହିଲା ପତ୍ର ପୋଡ଼ା ଚିଙ୍ଗୁଡ଼ି, ତା ବାଦ ଏଇଠି ବାମ୍ବୁ ମଟନ ରହିଲା, ତା'ର ବାମ୍ବୁ ଦେଶୀ ଚିକେନ୍ ରହିଲା, ଆଉ ଏଇଠି ପତ୍ର ପୋଡ଼ା ଛତୁ, ଯେଉଁଟାକି ଦେଶୀ ପାଳ ଛତୁରେ ହିଁ ହେଉଛି, ଆଉ ଏଇଠି ତାୱା ମାଛ ଭଜା। ଆଉ ମାନେ ଏତିକି ସବୁ ଆଇଟମ୍ ପୁରା ପରଫେକ୍ଟ କମ୍ବିନେସନ୍ ହେଉଛି ମାଟି ହାଣ୍ଡି ଦହି ପଖାଳ ସହିତ। ମସ୍ତ ଲାଗିଲା, କୋଲ୍ଡ ଡ୍ରିଙ୍କ୍ସ ଏତେ ଜାଗାରେ ଆମେ ପଖାଳ ଖାଇଛୁ, ସିରିୟସ୍ଲି କହୁଛି ଏତେ ଭେରାଇଟି ଆମେ କେଉଁଠି ଦେଖିନି, ଯଦି କେଉଁଠି ଏଇଟା ଥିବ ତ ହେଇଟା ନଥିବ, ହେଇଟା ଥିବ ତ ଏଇଟା ନଥିବ, ଏଇଠି କିନ୍ତୁ ଆପଣ ସବୁ ଜିନିଷ ପାଇବେ, ଆରାମସେ ଆସିବେ ବସିବେ, ପୁରା ଏନ୍ଜୟ କରିକି ଖାଇବେ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ, ଇଭିନ୍ ଏକା ବି ଆସନ୍ତୁ, ପେଟ ଭର୍ତ୍ତି ହେଇକି ମନ ଥଣ୍ଡା ହେଇକି ପୁରା ଯିବେ ଘରକୁ। ଆକ୍ଚୁଆଲି ପୁରା ମାଟି ହାଣ୍ଡିରେ ଏକ ଫର୍ମେଟେଡ଼୍ କରାହେଉଛି, ଯାହାଫଳରେ ଗୋଟେ ହାଲକା ଫ୍ଲେଭର ଆସୁଛି ଗୋଟେ ମାଟି ହାଣ୍ଡିର, ଯେଉଁଟାକୁ ଆମର ଏଠି ରହିଲା ବାଉଁଶ ପୋଡ଼ା ମଟନ, ମଟନର ବି ଟିକେ ବାମ୍ବର ଗୋଟେ ଫ୍ଲେଭର ଆସୁଛି, ତା ସହିତ ରହିଲା ପତ୍ର ପୋଡ଼ା ଚିଙ୍ଗୁଡ଼ି, ଯେଉଁଟାକି କଣ୍ଟାଳ ଚିଙ୍ଗୁଡ଼ି ୟୁଜ୍ ହେଇଛି,
तो तीनटा जो पोड़ा पोड़ी आइटम सहित जो माटी हांडी फ्लेवर वाला पखाड़ कंबाइन करी खाऊ पटर वा वाला फिल आस बहुत ही बढ़िया लगे मैं पूरा पेट शांति मन शांति आपण मैंने जब मन शांति पेट शांति कराया चाहते आसतु सम्राट होटेल जोटा कि आम खोर्धार कलेक्टर अफिस्खे अच्छी प्रपर लोकेशन आम डिस्क्रिप्शन बॉक्स में देदेव।